ନମସ୍କାର, ଲିପି ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଗୋଟେ ପାଚିଲା ଆମ୍ବରେ ଗୋଟେ ଖଟାଟେ ବନେଇବି। ଆଉ ଏଇ ଖଟାଟା କିନ୍ କିନ୍ ଲାଗୁଛି ଯେ ବି ମୁଁ କହିବି। ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗେ। ମୁଁ ବର୍ଷକୁ ନିହାତି ଥରେ ଦୁଇଥର ନିହାତି ବନାଏ, କାହିଁକିନା ଆଗରୁ ମୋ ଜେଜେମା ଅମଳରୁ ଆମ ଘରେ ଏଇଟା ବନା ହୁଏ। ମୋ ଜେଜେମା ଏଇଟା ଶିଖେଇଥିଲା ଆମକୁ, ଆଉ ମୋତେ ବି ଶିଖେଇଥିଲା, ମୋ ମାଆକୁ ବି ଶିଖେଇଥିଲା, କାହିଁକିନା ସିଏ ଆଗରୁ ଏମିତି ବନେଇକି ଖାଏ। ଆଉ ମୁଇଁ ଆଜି ଏଇଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଜେଜେମା ଥିଲାବେଳେ ତ ପ୍ରାୟତଃ ଆମ ଘରେ ଏମିତି ଆମ୍ବ ସିଜିନରେ ଆମ୍ବ ଖଟା କରାହୁଏ। ଦୁଇରୁ ତିନି ଥର ତ ନିହାତି କରାହୁଏ। ଆଉ ମୁଇଁ ତା ଆଡ଼ୁ ଶିଖିକି ମୁଇଁ ଏଇଟା କହୁଥିଲି ଯେ ମୁଇଁ ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ ବୋଲି ମୁଇଁ ଭାବିଦେଲି। ଆଉ ତାପରେ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଯେହେତୁ ଏଇନା ଦେଶୀ ଆମ୍ବ ମିଳୁଛି ଆଉ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ବି ତ ଏଇନା ଦେଶୀ ଆମ୍ବ ବହୁତଟେ ମିଳୁଛି। ଏମିତିରେ ବି ଆମ ପାଖ ମାର୍କେଟରେ ବି ମିଳିଯାଉଛି। ମୁଁ ତ ବହୁତ ଭଲ ଭାବରେ ଜାଣିଛି ସମସ୍ତଙ୍କ ପାଖ ମାର୍କେଟରେ ମିଳୁଛି ବୋଲି। ସବୁ ଏରିଆରେ ଆମ୍ବଟା, ଆମ୍ବ ଗୋଟେ ଜିନିଷ ସବୁ ଏରିଆରେ ମିଳେ। ଆଉ ମୁଇଁ ଆମ୍ବଟାକୁ ତ ଧୋଇ ଦେଇଥିଲି, ଧୋଇକି ଚୁପା ଛଡ଼େଇ ଦେଲି। ତାପରେ ଦେଲି ସୋରିଷ, ହଳଦୀ ଆଉ ଟିକେ ବାକି ଲୁଣ ଆଉ କଞ୍ଚା ଲଙ୍କା ଦେଇ ଦେଇଥିଲି। ତାକୁ ଟିକେ ଭଲସେ ହାତରେ ଚଟକି ଚୁଟକା ଦେଇକି କରିବା କଥା, କିନ୍ତୁ ମୁଁ କରିନି। ଯଦି ଆପଣମାନେ କରିବା ପାଇଁ ଚାହୁଁଥିବେ, ଇଚ୍ଛା ଥିବ ଆପଣମାନଙ୍କର, ତାହେଲେ ଆପଣମାନେ ଟିକେ ହାତରେ ଟିକେ ଚଟକି ଦେବେ ଆଉ ଚଟକିକି ତାପରେ ଯାଇକି କରିବେ। ମୋତେ ଟିକେ ହାତରେ ଧରବା ପାଇଁ ଭଲ ଲାଗେନି। ଆଗରୁ ମୋ ଜେଜେମା ଯେତେବେଳେ ଥିଲା, ସିଏ ଚଟକି ଚୁଟକାକି ଦିଏ ଆଉ ମୁଇଁ ଖାଲି ବସେଇ ଦିଏ। ଏବେ ତ ମୁଇଁ ଏମିତି ଚାମଚରେ ଗୋଳେଇ ଦେଉଛି ଆଉ ତାପରେ ଯାଇକି ଦେଉଛି। ଆଉ ଆପଣମାନେ ବି ଏମିତି କଲେ ବି ଚଳିବ। ତାପରେ ମୁଇଁ ପଝଣାରେ ଦେଇଥିଲି ପଞ୍ଚଫୁଟଣ, ଶୁଖା ଲଙ୍କା, ରେସୁଣ ଆଉ ଟିକେ ଭିରସଙ୍ଗା ଦେଇଥିଲି। ଭିରସଙ୍ଗାଟା ତ ନିହାତି ଦେବେ। ମୁଇଁ ତ ଭୁରସଙ୍ଗା ନଦେଲେ ମୋତେ ଖଟା, କୌଣସି ଖଟାର ମୋତେ ମଜା ଆସେନି। ସେଥିପାଇଁ ମୁଇଁ ସବୁଥିରେ ଭୁରସଙ୍ଗା ହିଁ ପକାଏ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଖଟା ତ ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଅଧେ ଏଇ ପ୍ରୋସେସ୍ରେ କରିକି ଖାଇ ଦେଖିବେ ଆଉ ଖାଇସାରିଲା ପରେ ମୋତେ ଜଣେଇବେ କିନ୍ ଲାଗିଲା ଯେ। ଏପଟେ ତାପରେ ମୁଇଁ ଭାଜି ଦେଉଥିଲି, ଏଇଟା ଭାଜୁଥିଲି ମୁଇଁ ବଡ଼ି। ବଡ଼ି ଟିକେ ଭାଜିଦେଲି। ମୋତେ ଭାଜବାର ଥିଲା ଆଜି ବଡ଼ା ଶାଗ। ଆମ ଏରିଆରେ ବଡ଼ା ଶାଗ ବୋଲି କୁହନ୍ତି। ମୁଁ କିନ୍ତୁ ଜାଣିନି ଆପଣମାନଙ୍କ ଏରିଆରେ କେଉଁ କେଉଁ ନାଁରେ କହୁଥିବେ ଯେ, କିନ୍ତୁ ଆମ ଏରିଆରେ ବଡ଼ା ଶାଗ ବୋଲି କୁହାଯାଏ। ଏଇ ଶାଗଗୁଡ଼ାକୁ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇ ଶାଗଗୁଡ଼ାକୁ ବଡ଼ା ଶାଗ କୁହାଯାଏ। ଆଉ ଆପଣମାନଙ୍କ ଆଡ଼େ କି କି ଶାଗ କୁହାଯାଏ ଯେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ମୋତେ କିନ୍ତୁ ଏଇ ବଡ଼ା ଶାଗରେ ବଡ଼ି ନ ପକାଇଲେ ଭଲ ଲାଗେନି। ଆଉ ମୁଇଁ ହେଥିଲାଗି ଫାଷ୍ଟ କି ବଡ଼ିକୁ ଭାଜି ଦେଇଥିଲି ଆଉ ତାପରେ ଏବେ ଭାଜିବି ଶାଗ। ଶାଗ ଭାଜି ସାରିଲା ପରକୁ, ଟିକେ ଭାଜି ହେଇଗଲା ପରେ ମୁଇଁ ଦେଇଥିଲି ବଡ଼ିକୁ। ମୁଇଁ ତ ଇନ୍ଦରେ ବି ମୋର ବହୁତଟେ କାମ ଥିଲା। ଆଜି ଦିନକୁ ଏତେ କାମ ଥିଲା ଯେ ମୁଇଁ ଖାଲି ଏତିକି ରୋଷେଇ କରିଦେଇଥିଲି। ତାପରେ ଆଉ ଯାହା ବାକି ଥିଲା ମା ରୋଷେଇ କରିଥିଲା। ମୁଇଁ ଏତିକି ହିଁ କରିଥିଲି ଆଉ ଭାତ, ଡାଲି ଆଉ ଯାହା ବି ରୋଷେଇ କରବାର ଥିଲା, ସିଏ ସବୁ ରୋଷେଇ କଲା। ଆଉ ମୁଇଁ ତାପରେ ମୁଇଁ ଯାଇଥିଲି ଭାରି ସିଲେଇ କରବା ଲାଗି। ମୋର ଆଜି ବହୁତଟେ ସିଲେଇ ଥିଲା, କାହିଁକିନା ସାବିତ୍ରୀ ଲାଗି ନେବାର ଥିଲା। ଆଉ ଏଇଟା ତ ସାବିତ୍ରୀ ପରେ ଯାଉଛି, ସାବିତ୍ରୀର ପୂର୍ବ ଦିନର ଭିଡ଼ିଓ ଏଇଟା ଥିଲା। ଆଉ ସାବିତ୍ରୀ ପୂର୍ବ ଦିନ ଯେହେତୁ ସମସ୍ତେ ବ୍ଲାଉଜ୍ ନେବାର ଥିଲା, ସେଥିପାଇଁ ମୁଇଁ ବ୍ଲାଉଜ୍ର ଟିକେ ଟିକେ ଯେଉଁଗୁଡ଼ା ଯାହା କାମ ବାକି ରହିଯାଇଥିଲା, ମୁଇଁ ସବୁକୁ କମ୍ପ୍ଲିଟ୍ କରିଥିଲି। ଯାହା ବି ମୁଇଁ କରିଛି, ମୁଇଁ ଆପଣମାନଙ୍କ ସହିତ ସବୁକିଛି ତ ସେୟାର କରିଛି। ଆଉ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଭିଡ଼ିଓଟା କିନ୍ ଲାଗିଲା ଯେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଶାଗ ଭଜା ପରେ ମୁଇଁ ଟିକେ ଆଳୁ ସିଝେଇ ଦେଲି। ଆଉ ଆଳୁ ସିଝେଇକି ମୁଇଁ ଚାଲି ଯାଇଥିଲି ଟିକେ ରେଷ୍ଟ ନେବା ଲାଗି। ମୋତେ ଟିକେ ବାକି ଥକା ଲାଗିଲା, ରେଷ୍ଟ ଟିକେ ନେଇଗଲି। ତାପରେ ଯାଇକି ମୁଇଁ ଆରମ୍ଭ କରିଥିଲି ଆଉ ଯାହା ବି କାମ। ତା ଭିତରେ ତ ଭାଇ ଆସି ଯାଇଥିଲାନେ। ଆଉ ଭାଇ ଆସିକି ଆଣିଥିଲା ଆମ୍ବ। 10-15 ମିନିଟ୍ ସେଇ ଆମ୍ବକୁ ମୁଇଁ ଖାଇସାରିଲା ପରେ ଯାଇକି ମୁଇଁ ଯାଇଥିଲି ମୋର କାମ କରିବା ପାଇଁ। ମୁଇଁ ଆମ୍ବ ବେଶୀ ଖାଏନି। ଏଇଟା ଯେହେତୁ ଫାଷ୍ଟ ଫାଷ୍ଟ ଆମ୍ବ ପାଚୁଛି, ଖାଇବା ପାଇଁ ଭଲ ଲାଗୁଛି, ସେଥିପାଇଁ ମୁଇଁ ଟିକେ ଖାଇଦେଲି। ଆଉ ବେଡ଼୍ରେ ଯେହେତୁ ବେଡ଼ସିଟ୍ ପଡ଼ିନଥିଲା, ସେଥିପାଇଁ ମୁଇଁ ବେଡ଼ସିଟ୍ ପକାଇଦେଲି। ବେଡ଼ସିଟ୍ ପକାଇ ସାରିଲା ପରେ ଯାଇକି ମୁଇଁ ଆରମ୍ଭ କରିଥିଲି ମୋର ସିଲେଇ କାମ। ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁଗୁଡ଼ା ବି ଅଧା ଅଧୁରା ଥିଲା। ପ୍ରାୟ ବ୍ଲାଉଜ୍ ତ ଅଧା ଅଧୁରା ଥିଲା। ଆଉ ମୁଇଁ ଲାଷ୍ଟକୁ ବି ମୁଇଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଥିଲି ମୁଇଁ କେତେଟା ବ୍ଲାଉଜ୍ ସିଲେଇ କଲି ଯେ, କିନ୍ତୁ ମୋ ପାଖରେ ଆଉ ନଥିଲା। ସବୁ ବ୍ଲାଉଜ୍କୁ କଷ୍ଟମର୍ ମାନେ ନେଇସାରିଲା ପରେ ମୁଇଁ ମନେ କଲି, ମୁଇଁ ଟିକେ ଭିଡ଼ିଓ କରିଦେଇଥିଲେ ମୋ ସବସ୍କ୍ରାଇବର୍ମାନଙ୍କୁ ମୁଇଁ ଟିକେ ସେୟାର କରିବି ବୋଲି ଭାବୁଥିଲି। ଆଉ ମୁଇଁ ଏପଟେ ସିଲେଇ କରିବା ଭିତରେ ମୋତେ ଟିକେ ବହୁତ ବଢ଼ିଆ ବାସ୍ନାଟେ ହେଲା, ବହୁତ ବଢ଼ିଆ ବାସ୍ନାଟେ ହେଉଥିଲା। ଆଉ ତାପରେ ମୁଇଁ ଟିକେ ଉଠିକି ଯାଇକି ଟିକେ ରୋଷେଇ ଘର ଆଡ଼େ ବୁଲି ଆସିଲି। ବୁଲିଲା ଭିତରେ ମୁଇଁ ଆପଣମାନଙ୍କୁ ଦେଖାଉଛି ମୋ ମା' କିରେ କିରେ କରୁଛି। ମୋ ମା' ଏପଟେ ବନଉଥିଲା ରାଶି ନଡ଼ୁ। ଆଉ ମୁଇଁ ଏସବୁ ବିଷୟରେ ଜମାରୁ ବି ଜାଣିନଥିଲି। ମୁଇଁ ସିଲେଇ କରୁଥିଲି ଯେହେତୁ, ମୁଇଁ ଟୋଟାଲି ଜାଣିନଥିଲି। ଆଉ ମୋତେ ବହୁତ ବଢ଼ିଆ ବାସ୍ନା ହେଲା, ଯେଉଁଟାକି ମୁଇଁ ଭାବିଲି କିଏ କରୁଛି ନା ମା' କରୁଛି କହିକି ମୁଇଁ ରୋଷେଇ ଘର ଆଡ଼େ ଆସିଲା ବେଳକୁ ତା ଭିତରେ ମୋ ମା' ବନେଇ ସାରିଥିଲା ରାଶି ନଡ଼ୁ। ଆଉ ଆପଣମାନେ ବି ତ ଦେଖିକି ଜାଣିପାରୁଥିବେ କେମିତି ହେଇଛି ରାଶି ନଡ଼ୁଟା। ଆଉ ତାପରେ ମୁଁ ଦେଖିକି ପଳେଇ ଆସିଥିଲି। ଯେହେତୁ ଗରମ ଥିଲା, ମୋର ଖାଇବାର ଇଚ୍ଛା ଥିଲେ ମୁଁ ଖାଇନଥିଲି। ଏଥିପାଇଁ ମୋତେ ମା' ଆଣିଦେଇଥିଲା ରାଶି ନଡ଼ୁ। ଆଉ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଶି ନଡ଼ୁ। ମୁଁ ଟିକେ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ନା ରାଶି ନଡ଼ୁ। ଆଉ ଯଦି ମୁଁ ଜାଣିଥାଇତି ମୋ ମା' ରାଶି ନଡ଼ୁ ବଡ଼ ବନଉଛି କହିକି, ତାହେଲେ ମୁଇଁ ଆପଣମାନଙ୍କ ସହିତ ବହୁତ ଭଲରେ ସେୟାର କରିଥାଇତି ସିଏ କେଉଁ ଭଳିଆ କଲା ଯେ ଏଇଠି ଗୋଟେ ଗୋଟେ ବାଦାମ ଖଣ୍ଡ ଦେଇଥିଲା ବି। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ରାଶି ନଡ଼ୁଟା। ଯେହେତୁ ଟାଣ ହେଇନଥିଲା, ତାକୁ ଟିକେ ଫ୍ୟାନ୍ ତଳେ ସେ ଟାଣ କରୁଥିଲା, ଏମିତି ଗୋଟେ ଗୋଲ ଗୋଲ କରିକି ସବୁ ଟାଣ କରୁଥିଲା। ଆଉ କରିସାରିଲା ପରେ ମୋତେ ସେ ଗୋଟେ ରାଶି ନଡ଼ୁ ଦେଲା। ମୁଇଁ ଖାଇକି ମୁଇଁ ତାପରେ ଯାଇକି ସିଲେଇଟା ଆରମ୍ଭ କରିଥିଲି। ଆଉ ମୁଁ ତ ସିଲେଇ କଲା ଭିତରେ ଏମିତି ଗୋଟେ ଗୋଟେ ସବୁ ପ୍ରକାର ଜିନିଷ ଖାଏ, କାହିଁକିନା ମୋତେ ବେଳେବେଳେ ମା' ଯାଇକି ମୁଗ ମିକ୍ସଚର୍ ଆଣିଦିଏ। ମୁଗ ମିକ୍ସଚର୍ଟା ମୋତେ ବହୁତ ବଢ଼ିଆ ଲାଗେ। ସିଲେଇ କଲାବେଳେ ମୁଇଁ ମୁଗ ମିକ୍ସଚର୍ ବେଶୀ ଖାଏ। ଯେହେତୁ ମୁଗ ମିକ୍ସଚର୍ ଆଉ ନଥିଲା, ସେଥିପାଇଁ ମୋତେ ଏଥର ରାଶି ନଡ଼ୁ ବନେଇକି ରଖିଦେଇଛି, ତୁ ଏଇଟା ଖାଇଲା ଖାଇକି କରିବୁ ବୋଲିକି। ଯେଉଁ ବ୍ଲାଉଜ୍ଟା ମୁଇଁ ସିଲେଇ କରୁଥିଲି, ଏଇଟା ଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ମୁଇଁ ତାକୁ ଆଇରନ୍ କରୁଥିଲି। କମ୍ପ୍ଲିଟ୍ର ଭିଡ଼ିଓ ତ ମୁଇଁ ଆପଣମାନଙ୍କ ସହିତ ଦେଖେଇ ପାରିନି। ତାପରେ ମୁଇଁ ଏଇଟା ବସିଗଲି ଫଲ୍ସ ଲଗାଇବା ପାଇଁ। ମୁଁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Bye bye.